ଜିନିଷ ମାଗୁଛି, ସେ ମାରିବା ଚକର ନାହିଁ, ସେ ମୋ ଜିନିଷ ନେବା ଚକର ଅଛି, ପର୍ସ ନେବ। ତ ଫାର୍ଷ୍ଟ କାମ ହେଲା ମୁଁ ପର୍ସରେ ହାତ ମାରୁଛି ତାକୁ ଦେବାକୁ, ଓକେ ପର୍ସରେ ହାତ ମାରୁଛି ତ ଇନ୍ ଦ ସେମ୍ ଟାଇମ୍, ଇନ୍ ଦ ସେମ୍ ଟାଇମ୍ରେ ମୁଁ ନେଇଯିବି। ପର୍ସରେ ହାତ ମାରିବି ମାନେ ସେ ଜାଣିଲା ଯେ ଏବେ ପଇସା ବାହାରିବ। ଆଗେ ହାତ ସରେଣ୍ଡର କରିଥିଲି, ଆଗେ ମୁଁ ଦେଉଛି। ତାପରେ ମୁଁ ଦେଖିଲ ମୋ ଯେଉଁ ମୁଣ୍ଡଟା ଆଗରେ ଥିଲା, ମୁଁ ଟିକିଏ ସାଇଟ୍ ହେଲି, ସାଇଟ୍ ହେଲି ତା ମାନେ କ'ଣ ହେଲା ଏଇଠି ଦେଖ। ଫାର୍ଷ୍ଟର କାମ ହେଲା ମୋର ଏଇଟାକୁ ଏପଟରୁ ଧରିଲି, ମୋ ମାନେ ମୋର ଯେଉଁ ମୁଣ୍ଡ ସିଧା ଥିଲା ମୋ ବଡ଼ି ସିଧାରେ ମୁଁ ତାକୁ ସାଇଡ଼୍ କରିଦେଲି। ସାଇଡ଼୍ କଲା ପରେ ଏଇଠି ଜୋରସେ ବାହାର କରିକି ଏଇଟାକୁ ମୋଡ଼ିଦେଲି ତାଡ଼େ। ଯଦି ସେ ଟାଇମ୍ରେ ସିଏ ବି ଗୁଳି ମାରିଲା, ସେ ଗୁଳି ଯାଇ ତାଠି ବାଜିବ। ଆଉ ଏଇଟା ମୋଡ଼ି ହେଇଗଲା ପରେ ତା ହାତରେ କିନ୍ତୁ ଶିଖିବାର ଶୈଳୀ ଥିବା ଦରକାର। ଆଜିକାଲି ଯେଉଁ ନନ୍ ପ୍ରଫେସନାଲ ଯେଉଁମାନେ କ'ଣ ଅଛି କ'ଣ ଅଛି କ'ଣ ଅଛି ଦିଏ ଗୁଳି ମାରିଦେବି ଗୁଳି ମାରିଦେବି, ଏଇମାନଙ୍କୁ ଟେକ୍ନିକ୍ ଯଦି ତୁମେ ଠିକ୍ ଅଛ ଏନ୍ ଦ ଫେକ୍ସନ୍, ସେ ଏମିତି କଲା ସେ ସେପଟରୁ ଦେଖେ ଫେର୍ ମୋତେ ଦେଖ। ମନେକର ଆମେ ଏତିକି ଛିଡ଼ା ହେଇ ତୁମେ ବ୍ୟାଙ୍କ ଭିତରେ ପଚାରିଛ, ତୁମେ ସମସ୍ତଙ୍କୁ ଥରେ ଥରେ ଦେଖେଇଦେବ ଯେ କେମିତି ଦେଖେଇବ। ହଁ ଦେଖ ଏମିତି ଦେଖ ଫେର୍ ଥରେ ଯେତେବେଳେ ଏଇଠି ଫେର୍ ତୁମ ଆଗକୁ ଆସିବ ତୁରନ୍ତ ବା ଏଇ ଜାଗାକୁ ଯଦି ସିଏ ଏମିତି କରିଛି, ମନେକର ଏମିତି କରିଛି, ତୁମର ଫାର୍ଷ୍ଟ କାମ ରହିଲା ଇଏ ଦେଖିଲ କି ଇଏ ୱାନ୍ ହାତ ଭାଙ୍ଗିକି ନେଇକି ପଳାଇ ଆସିବ ଆଙ୍ଗୁଳି ଭାଙ୍ଗିକି। ତମକୁ କେତେ ସମୟ ଲାଗିଲା ତମ ହାତରେ ତ ବନ୍ଧୁ ହବ ଏକାଥରେ ଦୁଇଟା ମାରିଦେବ ନା? ହଁ ଦି ଜଣଙ୍କ ହାତରେ ଅଛି, ଜଣଙ୍କ ହାତରେ ତା ହାତରେ ଅଛି, କିନ୍ତୁ ତମେ ଗୋଟେ ସେକେଣ୍ଡରେ ବନ୍ଧୁକୁ ତମ ହାତକୁ ଆଣିପାର। ସେମ୍ ଜିନିଷ ତା ହାତରେ ବନ୍ଧୁ ସିଏ ଛାଡ଼ିଲେ ତମେ ଛାଡ଼ିବ କି? ତମେ ଦୁଇଟା ଗୁଳି ଦାବିଦେବ ବୁଝିପାରୁଛ, କିନ୍ତୁ ଛଡ଼େଇବା ପାଇଁ ମାତ୍ର ସେକେଣ୍ଡ ଟାଇମ୍, ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆସିବ। କିନ୍ତୁ ଯଦି ତମ ପାଖର ଇଏ ଅଛି ଦିମାଗ ଅଛି, ଯଦି ଦିମାଗ ନାହିଁ ତାହେଲେ କିଛି କରିଦେବି, ଦିମାଗ ଥିବା ଦରକାର। ଆଉ ତମେ କେତେ ଶିଖିଛ, କେତେ ପ୍ରାକ୍ଟିସ୍ କରିଛ, ଏଇଟା ପ୍ରାକ୍ଟିକାଲ ଗେମ୍, ପ୍ରାକ୍ଟିସ୍ ଯଦି କରିନ କିଛି ମୁଁ ତମକୁ ଯେତିକି ଶିଖାଉଛି ଖାଲି ଏଇଠି ଶିଖିକି ବସିଲେ କିଛି ହେବନି। ଯଦି ମଝିରେ ମଝିରେ ତାକୁ ଟିକେ ଟିକେ ରିପିଟ୍ କରୁଛ ମୋ ପଛପଟେ।